ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସେଇ ଆପଣମାନଙ୍କ ପ୍ରିୟ ସାଇଲେଣ୍ଟ ଷ୍ଟାର ଚନ୍ଦୁବାବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ସାଙ୍ଗମାନେ, ଲେଟ୍ ନ କରି ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ଗୋଟେ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି ତ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ ସମୟର କଥା, ଗୋଟାଏ ହାତୀ ଜଙ୍ଗଲରେ ରହୁଥିଲା। ସେ ନିଜର ଶରୀର ଏବଂ ଶକ୍ତି ପାଇଁ ବହୁତ ଗର୍ବ କରୁଥିଲା। ବାଟରେ ସେ କୌଣସି ପଶୁପକ୍ଷୀଙ୍କୁ ଦେଖିଲେ ହଇରାଣ କରୁଥିଲା। ସେଇ ହାତୀ ଦିନେ କୌଣସି ସ୍ଥାନକୁ ଯାଉଥିଲା। ବାଟରେ ସେ ଏକ ଶୁଆକୁ ଗଛରେ ବସିଥିବାର ଦେଖିଲା ଏବଂ ମୁଣ୍ଡ ନୁଆଇବା ପାଇଁ କହିଲା। ଯେତେବେଳେ ଶୁଆଟି ମୁଣ୍ଡ ନୁଆଇବା ପାଇଁ ମନା କଲା, ହାତୀଟି କ୍ରୋଧରେ ସେ ବସିଥିବା ଗଛକୁ ଉପାଡ଼ି ଦେଲା। ତାପରେ ଦିନେ ହାତୀ ନଦୀ କୂଳକୁ ପାଣି ପିଇବା ପାଇଁ ଗଲା। ସେ ନଦୀ କୂଳରେ ପିମ୍ପୁଡ଼ିର ଗୋଟେ ଛୋଟ ଘର ଥିଲା। ସେ ପିମ୍ପୁଡ଼ି ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଥିଲା। ଏହା ଦେଖି ହାତୀ ପଚାରିଲା, "ତୁମେ କ'ଣ କରୁଛ?" ପିମ୍ପୁଡ଼ି କହିଲା, "ବର୍ଷା ଋତୁ ଆସିବା ପୂର୍ବରୁ ମୁଁ ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଛି।" ଏହା ଶୁଣି ହାତୀଟି ହସିଲା ଏବଂ ନିଜ ଶୁଣ୍ଢରେ ପାଣି ଭର୍ତ୍ତି କରି ପିମ୍ପୁଡ଼ି ଉପରେ ପାଣି ଢାଳିଦେଲା। ପାଣି ଢାଳିବା ଦ୍ୱାରା ପିମ୍ପୁଡ଼ିର ଖାଦ୍ୟ ନଷ୍ଟ ହୋଇଗଲା। ଏହା ଦେଖି ପିମ୍ପୁଡ଼ି ରାଗିଗଲା ଓ ହାତୀକୁ ଉଚିତ ଶିକ୍ଷା ଦେବାକୁ ଚିନ୍ତା କଲା। ତାପରେ ଦିନେ ପିମ୍ପୁଡ଼ି ହାତୀକୁ ଶିକ୍ଷା ଦେବାର ସୁଯୋଗ ପାଇଲା। ହାତୀ ସବୁଜ ଘାସ ଉପରେ ଶୋଇଥିଲା। ପିମ୍ପୁଡ଼ି ଶୋଇଥିବା ହାତୀର ଶୁଣ୍ଢରେ ପ୍ରବେଶ କରି ଭିତରୁ କାମୁଡ଼ିବାକୁ ଲାଗିଲା। ହାତୀ ସେହି ଯନ୍ତ୍ରଣା ସହି ନପାରି ଅନ୍ୟ ପଶୁପକ୍ଷୀମାନଙ୍କୁ ସାହାଯ୍ୟ ମାଗିଲା, କିନ୍ତୁ ତାକୁ କିଏ ସାହାଯ୍ୟ କଲା ନାହିଁ। ପିମ୍ପୁଡ଼ି ହାତୀର କାନ୍ଦ ଶୁଣି ବାହାରି ଆସିଲା। ହାତୀ ତାକୁ ଦେଖି ଭୟଭୀତ ହୋଇ ଭୁଲ ମାଗିଲା। ତାପରେ ହାତୀ ନିଜର ଭୁଲ ଜାଣିପାରିଲା ଓ ତା ଭୁଲକୁ ସେ ସୁଧାରି ନେଲା। ଆଉ ସେ ଜୀବନରେ କେବେ ଏମିତି ଅନ୍ୟ ପଶୁପକ୍ଷୀମାନଙ୍କୁ ହଇରାଣ କଲା ନାହିଁ। ତ ସାଙ୍ଗମାନେ, ଆମେ ଏ କାହାଣୀରୁ ଏହା ଶିଖିବାକୁ ପାଇଲେ ଯେ ଆମର ଶକ୍ତି ପାଇଁ ଆମେ କେବେ ଗର୍ବ କରିବା ଉଚିତ ନୁହେଁ। ନିଜର ଶକ୍ତିରେ ଅନ୍ୟମାନଙ୍କୁ ଅସୁବିଧାରେ ପକାଇବା ପରିବର୍ତ୍ତେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ତ ସାଙ୍ଗମାନେ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଓ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି ତ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଓ ଆପଣମାନେ ମଧ୍ୟ ହସ ଖୁସିରେ ଥାଆନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Bye bye, love you all.